ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସବୁ? ଆଶା କରେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖିପାରୁଥିବେ, ଛାତକୁ ଆସିଥିଲି ଟିକେ ଖରାରେ ବସିବା ପାଇଁ, କିନ୍ତୁ ଏଠି କୁହୁଡ଼ି ଏଯାଏଁ କମି ନାହିଁ। ଦେଖିପାରୁଥିବେ, ବହୁତ ଦୂର ପର୍ଯ୍ୟନ୍ତ କୁହୁଡ଼ି। ଆଜି ସକାଳ ଟିକେ ଆରମ୍ଭ ହେଇଥିଲା ଚାରେ। ପଳେଇଥିଲି ଚା ଦୋକାନକୁ ଟିକେ ଚା ପିଇବାକୁ। ଚା ସାଙ୍ଗକୁ ଗରମ ଗରମ ଚା, ତା ସାଙ୍ଗକୁ ଟିକେ ଚିନି ଦିଆ ପାଉଁରୁଟି। ଟିକେ ଭୋକ ଲାଗିଥିଲା, ସେଥିପାଇଁ ଖାଇଦେଇକି ସେଠୁ ଡାଇରେକ୍ଟ ପଳେଇ ଆସିଥିଲି ଡ୍ୟୁଟି। ଆଉ ବେଶୀ ଲେଟ୍ କରିନଥିଲି, କାହିଁକିନା ଏପଟେ ଟାଇମ୍ ବି ହେଇଗଲାଣି, ରୁମ୍କୁ ପୁଣି ଯିବାକୁ ପଡ଼ିବ। ସେଠୁ ଡ୍ୟୁଟି କାମ ସାରିକି ପଳେଇ ଆସିଥିଲି ରୁମ୍କୁ। ରୁମ୍କୁ ଆସିଲା ବେଳେ ଦେଖିଲି ଜଣେ କାକୁ ଜଣେ ବିକୁଛନ୍ତି, ସବୁ ତାଜା ତାଜା ଫଳ ବିକୁଛନ୍ତି। ତେଣୁ ଫଳ କିଛି ନେଇକି ରୁମ୍କୁ ପଳେଇ ଆସିଲି। ଯିବା ଏବେ, ଫ୍ରେଶ୍ ହେଇଯିବା। କିନ୍ତୁ ରୁମ୍ରେ ପହଞ୍ଚି ଦେଖିଲା ବେଳକୁ ଗ୍ୟାସ୍ ନାହିଁ। ଫୋନ୍ ଆସିଲା, ପୁଣି ଗ୍ୟାସ୍ ଆଣିବାକୁ ଗଲି। ଦେଖିପାରୁଥିବେ, ଗାଡ଼ିରେ ବାନ୍ଧିଦେଲି ମୋ, ଏଇଟା ଆମ ଖାନଦାନୀ ଗାଡ଼ିରେ ବାନ୍ଧିକି ଗ୍ୟାସ୍ ଗ୍ୟାସ୍ ଆସିଲା ବେଳେ ମାଆଙ୍କ ମନ୍ଦିର ପଡ଼ିଲା। ମାଆଙ୍କ ମନ୍ଦିରରେ ଟିକେ ପ୍ରଣାମ କରିକି, ଟିକେ ମାଆଙ୍କୁ ଦୁଃଖ ଜଣେଇକି ଆସିଲୁ। ଯେହେତୁ ଗାଧେଇ ନଥିଲୁ, ଭିତରକୁ ଯାଇପାରିଲୁ ନାହିଁ। ଆସିକି ସାଙ୍ଗେ ସାଙ୍ଗେ ରୁମ୍ରେ ଭାତ ଡାଲି କରିଦେଇକି ସିଧା ପଳେଇଲି ଗାଧେଇବାକୁ। ଦେଖିପାରୁଥିବେ, ଗାଧେଇକି ପଳେଇ ଆଇଲି। ଗାଧେଇକି ଆସିକି ତାଜା ତାଜା ଫଳ ଆଣିଥିବାକୁ ଟିକେ ଫଳ ଛଡ଼େଇକି ଖାଇଦେଲି। ଖାଇକି ଶୋଇପଡ଼ିଛି ତ ଆଉ ଏକଦମ ଉଠିଛି ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଉଠିକି ଦାଦା ଜଣେ କହିଲେ, ଚାଲ ମାର୍କେଟ ଯିବା। ଆମେ ଯାଇକି ପହଞ୍ଚି ଯାଇଥିଲୁ ମାର୍କେଟରେ। ମାର୍କେଟରେ ଦେଖିପାରୁଥିବେ, ବହୁତ ପ୍ରକାର ମାଛ ଅଛି। କେଉଁ ପ୍ରକାର ମାଛ ନେବୁ ବି ଆମେ କନଫ୍ୟୁଜ୍ ହେଉନୁ। ଏତେ ମାଛ ଦେଖିକି କନଫ୍ୟୁଜ୍ ହେଇକି ଶେଷରେ ପୁଣି ରୋହି ମାଛ ନେଇକି ଆସିଲୁ। ଯେହେତୁ ପଇସା କମ୍ ଥିଲା ଆମ ପାଖରେ, ଉଠେଇ ନାଉ ଏଟିଏମ୍ରୁ। ଆଉ ପନିପରିବା ବି ବହୁତ ଶସ୍ତା ଥିଲା, କିନ୍ତୁ କିଛି ଆଣିପାରିଲୁନି। ଠିକ୍ ଅଛି, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।